નમસ્કાર ફ્રેન્ડ્સ, હું સુજીસ્મિતા આપણમાનકો સ્વાગત કરું છું મો ચેનલ રિવ્યુ એન્ડ રેસીપીરે. આજે હું બનાવું ક્રિસ્પી આમેરિકાન ચિલી સ્વીટ કર્ન. ଆସନ୍ତୁ ଏହାର ପ୍ରୋସେସ୍ ଦେଖି ନେବା. ଦେଖନ୍ତୁ, ମୁଁ ଗୋଟେ କପ୍ ସୁଇଟକର୍ଣ୍ଣକୁ ପ୍ୟାକେଟ୍ବାଲା ଯେଉଁ ସୁଇଟକର୍ଣ୍ଣ ଆସେ ସେଇଥିରୁ ଗୋଟେ କପ୍ ଆଣିକି ମୁଁ ତାକୁ ପାଣିରେ ସିଝାଇ ନେଇଛି. 5-6 ମିନିଟ୍ ଆପଣ ସିଝାଇ ଦେବେ. ସିଝିଗଲା ପରେ ସେ ଆପେ ଆପେ ଉପରକୁ ଉଠିକି ଆସିଯିବ. ସେଥିରେ ମୁଁ କର୍ଣ୍ଣଫ୍ଲାୱାର 3 ଚାମଚ ନେଇଛି. ସେଥିରେ ଲଙ୍କା ଗୁଣ୍ଡ ଟିକିଏ ନେଇଛି, ଜିରା ଗୁଣ୍ଡ ଟିକିଏ ନେଇଛି, ଏବଂ ସେଥିରେ ମୁଁ ମ୍ୟାଗି ମସଲା ଟିକିଏ ନେଇଛି, ଚାଟ୍ ମସଲା ଟିକିଏ ନେଇଛି. ଏହାକୁ ଭଲ ଭାବରେ ଆମେ ମିକ୍ସ କରି ନେବା. ଦେଖନ୍ତୁ ଦେଖନ୍ତୁ ମିକ୍ସ ହୋଇଯାଇଛି. ଏଥିରେ ଆମେ 1 ଚାମଚ ମଇଦା ପକାଇବା ଏବଂ ସେଥିରେ ଅଳ୍ପ ଟିକିଏ ଟିକିଏ ପାଣି ଆମେ ଛିଞ୍ଚି ନେବା. ଏହାକୁ ଭଲ ଭାବରେ ମିକ୍ସ କରି ନେବା. ଯଦି ଶୁଖିଲା ହୋଇଯାଇଥିବ ସେଥିରେ ଟିକିଏ ଟିକିଏ ପାଣି ଛିଞ୍ଚିକି ଆପଣ ତାକୁ ବାଇଡ଼ିଂ କରିନେବେ. ବର୍ତ୍ତମାନ ମୁଁ କଡ଼େଇରେ ତେଲ ଗରମ କରିଥିଲି, ରିଫାଇନ୍ ତେଲ. ସେଥିରେ ଦେଖନ୍ତୁ ମୁଁ ଏଇଭଳି ଭାବରେ ପକାଇକି ଧୀରେ ଧୀରେ ଛାଣି ନେଉଛି. ଏହାକୁ 5-6 ମିନିଟ୍ ପାଖାପାଖି ଆମେ ଛାଡ଼ିବା, କ୍ରିସ୍ପି ହେବା ପର୍ଯ୍ୟନ୍ତ. ଏହାକୁ ଛାଣିକି ଆମେ ଗୋଟେ ଜାଗାରେ ରଖିନେବା. ଦେଖନ୍ତୁ ଏଇଭଳି ଭାବରେ ଆମେ ସବୁଯାକ ଛାଣି ନେବା. ଦେଖନ୍ତୁ ମୁଁ ଏହାକୁ ଛାଣିକି ରଖିଦେଇଛି. ବର୍ତ୍ତମାନ ଏହା ବହୁତ କ୍ରିସ୍ପି ହୋଇଛି. ସେଥିପାଇଁ ମୁଁ 2 ବଡ଼ ବଡ଼ ପିଆଜ କାଟିକି ଛୋଟ ଛୋଟ ରଖିଛି, ଛୋଟ ଛୋଟ ରସୁଣ କାଟିକି ରଖିଛି, ଏବଂ କଞ୍ଚାଲଙ୍କା 2 ଟେବୁଲସ୍ପୁନ୍ ରିଫାଇନ୍ ତେଲ ନେଇକି ସେଥିରେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା. ବେଶୀ ରେଡ଼୍ କରିବାନି, ଜଷ୍ଟ ଅଳ୍ପ ଟିକିଏ ଟିକିଏ ରେଡ଼୍ ହେବା ପାଇଁ ଆମେ ଛାଡ଼ିବା. ଦେଖନ୍ତୁ ଟିକିଏ ଟିକିଏ ରେଡ଼୍ ହୋଇଆସିଲାଣି. ଆମେ ଏଥିରେ ବର୍ତ୍ତମାନ ଭୃସଙ୍ଗ ପତ୍ର 2-3 ମୁଁ ନେଇଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏବଂ ଛୋଟ ଛୋଟ ଯେଉଁ କାଟି ରଖିଥିଲି ରସୁଣ ସେଥିରେ ଆଡ଼୍ କରିଦେବା. ଏହାକୁ ଭଲ ଭାବରେ ମିକ୍ସ କରିନେବା. ରସୁଣଟା ଆଗରୁ ଦେଲେ ପଡ଼ିଯିବ ବୋଲି ମୁଁ ଲାଷ୍ଟରେ ଦେଇଛି. ଅଳ୍ପ ଟିକିଏ ଲୁଣ ପକାଇକି, ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଦରକାର ଆପଣ ସେତିକି ରାଗ ପକାଇବେ, 1 ଚାମଚ ଜିରା ଗୁଣ୍ଡ ଏବଂ ପନିର ମସଲା ଟିକିଏ ପକାଇଛି, ଛୋଟ ପିଞ୍ଚ ଗୋଟେ ହଳଦୀ. ଆଉ ବର୍ତ୍ତମାନ ତାକୁ ଟିକିଏ ମିକ୍ସ କରିନେଲା ପରେ ଆମେ ଯେଉଁ କର୍ଣ୍ଣ ଗୁଡ଼ାକ ଛାଣିକି ରଖିଥିଲେ ସେ ତାକୁ ଭଲ ଭାବରେ ପକାଇକି ମିକ୍ସ କରିନେବା. ଦେଖନ୍ତୁ ବର୍ତ୍ତମାନ ରେଡ଼ି ହୋଇଯାଇଛି ଆମର ଚିଲି ସୁଇଟ୍ କର୍ଣ୍ଣ. ଥ୍ୟାଙ୍କ୍ ୟୁ ଫର୍ ୱାଚିଂ ମାଇ ଭିଡ଼ିଓ. ନମସ୍କାର.